ୟୁଟ୍ୟୁବ ଦେଲା ନୂଆ ପରିଚୟ। ଅନଲାଇନରେ ଶିଖି ସେଓ ଚାଷ କରିବାରେ ସଫଳ ହୋଇଛନ୍ତି। ଅନଲାଇନରେ ଚାରା ଆଣିବା ସହ ବାରି ପଛପଟେ କରିଛନ୍ତି ସେଓ ବଗିଚା। ଗଛରେ ଫଳିଛି ତାଜା ସେଓ। ଅଞ୍ଚଳର ଜଳବାୟୁକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଗଛରେ ଫଳିଛି କିଛି ପାଚିଲା ସେଓ। ସେଗୁଡ଼ିକ ତୋଳା ହୋଇସାରିଥିବା ବେଳେ ଆଉ କିଛି ସେଓ ଗଛରେ କିଛି ଦିନ ପରେ ପରିପକ୍ୱ ହୋଇଯିବ। ଏହା ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ ଭଜପୁର ପଞ୍ଚାୟତ ଗମ୍ଭରାମୁଣ୍ଡା ଗାଁର ଦୃଶ୍ୟ। ଏହି ଗାଁର 27 ବର୍ଷ ଯୁବକ ଉମାକାନ୍ତ କରଡ଼ି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରିଥିଲେ। ଆତ୍ମସନ୍ତୋଷ ନ ମିଳିବାରୁ ଚାକିରି ଛାଡ଼ି ଘରକୁ ଆସି କିଛି ନୂତନ କାମ ଆରମ୍ଭ କରିବାକୁ ମନସ୍ଥ କଲେ। ଏହାପରେ ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ସହ ଆଲୋଚନା କରି ୟୁଟ୍ୟୁବ୍ ମାଧ୍ୟମରେ ନୂତନ ବ୍ୟବସାୟ ଖୋଜି ଆରମ୍ଭ କଲେ। ସେଓ ଚାଷ ବିଷୟରେ ଜାଣିବା ପରେ ଅନଲାଇନ୍ ମାଧ୍ୟମରେ ଉନ୍ନତ କିସମର 50 ସେଓ ଚାରା ହିମାଚଳ ପ୍ରଦେଶରୁ ଆଣି ଆରମ୍ଭ କରିଥିଲେ। ଦୁଇ ଭାଇ ସହ ପରିବାରର ସହଯୋଗରେ ନିଜ ବାଡ଼ିପଟେ ଚାଷ କରି ଗଛରେ ସେଓ ଫଳାଇବାରେ ସଫଳ ହୋଇଥିବାରୁ ପରିବାର ଏବେ ବେଶ୍ ଖୁସି। ଅନଲାଇନ୍ରେ ଦେଖୁଥିଲି ମୋବାଇଲ୍ରେ, ମୋର ସାଙ୍ଗ ଜଣେ ଅଛନ୍ତି ଆମ ଗାଁ ଗୁନ୍ତିଆ ଆନନ୍ଦ ନାୟକ, ସେ ଆଉ ଆମେ ମୋବାଇଲ୍ରେ ଦେଖୁଥିଲୁ। ତାପରେ ଦେଖିଲି ଆମେ ଏଠି ମାନେ ସେଓ ଉପରେ ମାନେ ମୋବାଇଲ୍ରେ ଦେଖିଲୁ, ତେଣୁ ଆମେ ମୁଁ ଚିନ୍ତା କଲି ସେଓ ଯୋଗେଇବା, ତେଣୁ ଆଣିଲି ଆଉ ସେଓ ଯୋଗେଇଲି। ଏଇଟା ମୁଇଁ 50 ଗଛ ଯୋଗେଇଛି, 17 ହେଇଛି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଫଳ ଫୁଲ ହେଇଛି। ସେଉଟା ଚାଷ କର ମାନେ ଆମେ ମାନେ ଜୈବିକ ପଦ୍ଧତିରେ ଚାଷ କରାହେଇଛି, ଏଇଟା ଖତ ଖାଲି। ଏଠି ଆମର ଘରର ସବୁ ଦାଦା ଭାଇ ବହୁ ଯାହା ଅଛନ୍ତି ସବୁ ସାହାଯ୍ୟ କରିଛନ୍ତି। ଆଗକେ ସରକାରର ସାହାଯ୍ୟ କିଛି ହେଲେ ମୁଁ ଆଉ ଆମ ଆଉ ଗାଁକୁ ମାନେ ଗାଁରେ ଆଉ ମାନେ ଆମ ଜାଗା ଯେଉଁ ଅଛି ତାରେ ସବୁ ଯୋଗେଇବି। ମୋର ସାନ୍ଦିଅର ୟୁଟ୍ୟୁବ୍ରେ ଦେଖିଲେ ଆଉ ସେ ଗଛ ଏରିଆ ନେ ହେବା ବୋଲିକିରି ସେନେ ତାମାନେ ମୋବାଇଲ୍ରେ ଜାଣିଲେ ଆଉ ମଙ୍ଗେଇକିରି ଆମେ ରୁଇଲୁ। ସେନେକେ ଭଲ୍କିରି ରୁଇଲୁ, କୁଶା କାଣା ଲଟା ହେଇକିନି ଦେଇ ବେଲେ ଇନୁ ଇନ୍କି ଗଛଟା ବଡ଼ ହେଇକିରି ଫଲ ଦେଇଛି। ଆମେ ତ କେନ୍ ଇ ଏରିଆ ନେ ନେଇ ବୋଲି ଆମେ ବହୁତ ଖୁସି ନେ ଅଛୁ। ଆଜି ଗମ୍ଭାରମୁଣ୍ଡା ଗାଁରେ ସଫଳ ଭାବରେ 17 ଜୈବିକ ପଦ୍ଧତିରେ ସେଓ ଚାଷ କରି ଉମାକାନ୍ତ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଅଞ୍ଚଳରେ ସେଓ ଫଳିବା ଭାରି ମୁସ୍କିଲ ବୋଲି ଧାରଣା ରଖିଥିବା ଲୋକଙ୍କୁ ମଧ୍ୟ ସେ ଭୁଲ ପ୍ରମାଣିତ କରିଛନ୍ତି। ବର୍ତ୍ତମାନ ନୂତନ ଉନ୍ନତ କିସମର ସେଓ ଚାରା ଆସିଲାଣି, ଯାହା ଅପେକ୍ଷାକୃତ ଗରମ ପରିବେଶରେ ହୋଇପାରୁଛି ଚାଷ। ଆଗକୁ ସରକାରଙ୍କ ସହଯୋଗ ମିଳିଲେ ଗ୍ରାମରେ ଘରେ ଘରେ ସେଓ ଫଳ ଗଛ ଲଗାଇବା ପାଇଁ ଲୋକମାନେ ଆଗଭର ହେବେ ବୋଲି କହିଛନ୍ତି ଉମାକାନ୍ତଙ୍କ ସାଙ୍ଗ। ମୋବାଇଲ୍ରେ ଦେଖିକିରି ୟୁଟ୍ୟୁବ୍ରେ ଟିକେ ଦେଖିକିରି ଇଚ୍ଛାଟେ କଲେ ସେଓ ଏମିତି ହୁଏ, ଗଛ ଆଣିକିରି ଯୋଗେଇକିରି ଏମିତି ହୁଏ ବୋଲିକିରି ସେଇଟା ଦେଖିକିରି ସେଇଟା ସେମାନେ ମଗେଇଲେ। ତାପରେ ସେ ମଗେଇକିରି ସେ ଟ୍ରାଏଲ୍ କରି ଦେଖିଲେ, ତାପରେ ସେମାନେ ଗୋଟେ ଚାକିରି କରୁଥିଲେ L&T, ସେ L&T କାମ ଛାଡ଼ିକିରି ବି ସେ ଗୋଟେ ମାନେ ଧ୍ୟାନ ଦେଇକିରି ସେ ସେଓ ଗଛରେ ଆଜି ଯୋଗେଇକିରି ସକ୍ସେସ୍ ହେଇଛନ୍ତି। ଆଉ 1 କ୍ୱିଣ୍ଟାଲ୍ ଫଳ ବି ମାନେ ଆମକୁ ଦେଇଛେ, ସେ ସେଓ ବିକି ବି ସାରିଛନ୍ତି। ଆମକୁ ଯଦି ସରକାର କିଛି ଯଦି ସାହାଯ୍ୟ ସହଯୋଗ କରିଲେ ମୋ ସାଙ୍ଗ ଟିକେ ଇମ୍ପ୍ରୁଭ୍ ହେବ, ଆମେ ବି ଗଛ ଲଗେଇକିରି ଆମେ ବି କିଛି ଇମ୍ପ୍ରୁଭ୍ ହେବ ବୋଲିକିରି ଆଶା ରଖିଛୁ। ଆମର ଭାଇ ଚାକିରି ଛାଡ଼ି ଦେଇକିରି ଆସିକିରି ସେ ୟୁଟ୍ୟୁବ୍ ଦେଖିକିରି ସେ ଗଛ ମଙ୍ଗାଇବି ବୋଇଲା, ଆମେ ନି ବୋଇଲୁ। ଆଉ ଇନେ ଆମର ଅଞ୍ଚଳରେ ହେବା କି ନିହେ, ଆମର ଏରିଆ ଥି ଜଳବାୟୁ କେନେ ହେବା ନି ହେବା ବୋଲିକି ଯାଇକି ମନା କଲୁ, ସେ ନି ମାନିଲା। ଆଣିଲା ଯୋଗେଇ ଲାଗ୍ନୁ, ତାର ସାଙ୍ଗେ ବି ମେହନତ କରି ଲାଗ୍ନୁ, ଆଉ ସେନୁ ଗଛ ହେଇଗଲା, ଫଲ ହେଲା, 17 ଫଲ ଦେଇଛେ। ଆମେ ବହୁତ ଖୁସି ଅଛୁ, ସେ ଆମର ଲାଗି ତାର ଲାଗି ବି ଆମେ ଏଖେନ ବହୁତ ଖୁସି। ସାଧାରଣ ଲୋକଙ୍କ ମନରେ ଯେଉଁ ଧାରଣା ଯେ କେବଳ କାଶ୍ମୀରରେ ଉତ୍ତର ଭାରତ ବରଫାଞ୍ଚଳରେ ସେଓ ଚାଷ ହୋଇପାରେ, ତାହା ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଗମ୍ଭାରମୁଣ୍ଡା ଗାଁର ଉମାକାନ୍ତ। ସରକାରୀ ପ୍ରୋତ୍ସାହନ, ସରକାରୀ କୃଷି ଜ୍ଞାନକୌଶଳ ପ୍ରୟୋଗ କରାଯାଏ, ତାହା କୁଚିଣ୍ଡାର ଲିଚୁ ଭଳି ଏହି ଅଞ୍ଚଳରେ ବେଶ୍ ଆଦୃତ ଲାଭ କରିପାରିବ। ୟୁଟ୍ୟୁବ୍ ଦେଲା ନୂଆ ପରିଚୟ, ଉମାକାନ୍ତ କୌଡ଼ି ଅନଲାଇନ୍ ମାଧ୍ୟମରେ ଆଣିଲେ 50 ସେଓ ଚାରା ଏବଂ ନିଜ ବାଡ଼ିରେ ଲଗାଇ ଆଜି ସେ ସଫଳ ସେଓ ଚାଷୀ ଭାବରେ ଅଞ୍ଚଳରେ ଜଣାଶୁଣା। ନିଜର କଠିନ ପରିଶ୍ରମ, ଆତ୍ମନିର୍ଭରଶୀଳତାକୁ ନେଇ ଆଜି କୁଚିଣ୍ଡା ବାଳି ଅଞ୍ଚଳରେ ସାଜିଛନ୍ତି ଉଦାହରଣ। କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ, ଦ ଅର୍ଗସ୍ ଡଟ୍ ଇନ୍।